Hello students, welcome to my channel. Myself Santosh Rath. ମୁଁ ଆଜି 9th କ୍ଲାସ୍ ଇଂଲିଶ ବହିର ଗୋଟେ ସୁନ୍ଦର ପୋଏଟ୍ରିଟେ ନୋବେଲ ନେଚର ବିଷୟରେ ପଢ଼େଇବାକୁ ଯାଉଛି। ପିଲା ନୋବେଲ ନେଚର ମାନେ କ'ଣ? ମହତ୍ଵ ଗୁଣ। ନୋବେଲ ମାନେ କ'ଣ? ମହତ୍ଵ, ନେଚର ମାନେ ଗୁଣ। କ'ଣ ସେ ନୋବେଲ ନେଚର ସେ ବିଷୟରେ ମୁଁ ଆଜି ଗୋଟେ ପଢ଼େଇବାକୁ ଯାଉଛି। ପଢ଼ିବା ପୂର୍ବରୁ ପିଲା ଟିକେ ଆମ ପୋଏଟ୍ ଜାଣିବା କିଏ ପୋଏଟ୍ରିକ୍ ଲେଖିଛନ୍ତି। ଏ ପୋଏଟ୍ ହେଉଛନ୍ତି ବେନ୍ ଜନସନ୍। ଠିକ୍ ତେଣୁ ଜାଣି ଇଂଲିଶ ପୋଏଟ୍, ସେ ଜଣେ ଇଂଲିଶ ପୋଏଟ୍ ଅଟନ୍ତି। ବେନ୍ ଜନସନ୍ ହେଉଛନ୍ତି ଇଂଲିଶ ପୋଏଟ୍। କ'ଣ ମହତ୍ଵ ଗୁଣ ସେ ବିଷୟରେ ଆମେ ପଢ଼ିଲେ ଜାଣିବା। ପୋଏଟ୍ରିଟା ପଢ଼ିବା ପୂର୍ବରୁ ପିଲା ଟିକେ ଆମର ଖାଲି ଲିଡ୍ ଇନ୍ଟା ପଢ଼େଇଦେବି, ତାପରେ ଆମେ ପୋଏଟ୍ରିକ୍ ପଢ଼ିବା। ଠିକ୍ ହେଲା? ଦେଖ ଲିଡ୍ ଇନ୍ଟା ଆରମ୍ଭ କଲି। ଠିକ୍ ହେଲା? We love beautiful things around us। ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜିନିଷକୁ ଆମେ ଭଲ ପାଉ। The hills and trees attract us। ତେବେ ପାହାଡ଼ ଏବଂ ଗଛ ଆମକୁ ବହୁତ ଆକର୍ଷଣୀୟ ଲାଗିଥାଏ, ନାଇଁ କି? Good and noble persons also impress us। ଅର୍ଥ ଭଲ ଏବଂ ନୋବେଲ ପର୍ସନ୍ ମାନେ ଆମ ଉପରେ ଛାପ ବା ଗଭୀର ପ୍ରଭାବ ପକାଇଥାନ୍ତି। ପିଲା ଯଦି କୌଣସି ଲୋକ ଜଣେ ତାର ବହୁତ କାର୍ଯ୍ୟ ଗୁଡ଼ାକ ଭଲ କି ଜଣଙ୍କର କଥା କହିବା ନେଚର ବହୁତ ଭଲ, ସେମାନଙ୍କର ପ୍ରଭାବ କିଛି ନା କିଛି ଅନ୍ୟମାନଙ୍କ ଉପରେ ପଡ଼ିଥାଏ। ଏଇଆ ହେଉଛି ଛାପ ପଡ଼ିବା, ଅର୍ଥାତ୍ ପ୍ରଭାବ ପଡ଼ିବା। ଠିକ୍ ହେଲା? All noble things influence us। ଇନଫ୍ଲୁଏନ୍ସ ମାନେ ପିଲା ପ୍ରଭାବିତ କରିବା, ଅର୍ଥାତ୍ ସବୁ ଭଲ ଜିନିଷ ନୋବେଲ ଜିନିଷ ଗୁଡ଼ାକ ଆମକୁ ପ୍ରଭାବିତ କରିଥାନ୍ତି। ଦେଖ ଇନ୍ ଦିସ୍ କଣ୍ଟେକ୍ସଟ read the poem novel nature given below। ଏଇ ତ କଣ୍ଟେକ୍ସଟ ନୋବେଲ ନେଚରଟା ଅଛି, ଆମେ ଚାଲ ପଢ଼ିବା। ମୁଁ ତା ପୂର୍ବରୁ ପିଲା ତମକୁ କହିଦେଇଛି ତାର କବି କିଏ ଏବଂ କ'ଣ ନୋବେଲ ନେଚର ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ଆମେ ଏଇଟା ପଢ଼ିଲେ ଜାଣିପାରିବା। ପିଲା ଏଇଠି କହିଲି ପୋଏଟ୍ ହେଲା ବେନ୍ ଜନସନ୍, ଜଣେ ଇଂଲିଶ ପୋଏଟ୍। ଠିକ୍ ହେଲା? ଏବେ ଆମେ ଚାଲ ପୋଏଟ୍ରିଟା ପଢ଼ିବା ବା ପୋଏମ୍ଟା ପଢ଼ିବା। ଆରମ୍ଭ କଲି। It is not a growing like a tree in block doth man better be, or standing long and awake 300 years to fall a long at last, dry, bald and sore। To fall a long at last, dry, bald and sore। ଦେଖ ଏଠି ପିଲା କବି କ'ଣ କହୁଛନ୍ତି it is not growing like a tree। ଗୋଟେ ଗଛ ପରି ଖାଲି ବଢ଼ି ଯିବାଟା, ହେଲେ ଏଇଠି କବି କହୁଛନ୍ତି ବଟ୍ ମାନେ କହିଲେ ବିଶାଳ, ଅର୍ଥାତ୍ ଗଛ ପରି ଗୋଟେ ବିଶାଳ ବଢ଼ି ଯିବାଟା ମଣିଷ କ'ଣ ଡଥ୍ ମାନେ ପିଲା ଡଜ୍। ଏଇ ଯେ ଆଗେ ପ୍ରଥମେ ତା ପୂର୍ବରୁ ଡଜ୍ ବ୍ୟବହାର କରୁନଥିଲେ, ତା ପୂର୍ବରୁ ଡଥ୍ ଥିଲା। ଡଥ୍ ଏବଂ ଡଜ୍ ଆର ସିମିଲାର ମିନିଂ। ଠିକ୍ ହେଲା? ମେକ୍ ମ୍ୟାନ୍ ବେଟର୍ ବି, ଅର୍ଥ ବିଶାଳ କରି ବଢ଼ିଗଲେ ମଣିଷ ଜଣେ କ'ଣ ବେଟର ହେଇପାରିବ ନାହିଁ। ବୁଝିଲେ ତ? or standing long and awake 300 years to fall a long at last, dry, bald and sore। ଦେଖ ଏତ କ'ଣ କହୁଛନ୍ତି କବି? ଦେଖ ଓକ୍ ଟ୍ରି ଭଳି ଯଦି ଆମେ 300 ବର୍ଷ ପର୍ଯ୍ୟନ୍ତ ପୁରା ଷ୍ଟାଣ୍ଡିଂ ବଞ୍ଚି ରହିବା, ଟୁ ଫଲ୍ ଏ ଲଙ୍ଗ୍ ଆଟ୍ ଲାଷ୍ଟ ପରେ ଶେଷରେ ଆମେ ଲଙ୍ଗ୍ ମାନେ ଗୋଟେ କାଠ ଗଣ୍ଡି ହେଇକି ପଡ଼ି ରହିଯିବା। ଡ୍ରାଏ ମାନେ ଶୁଖିଲା କାଠ ଗଣ୍ଡି ରୂପେ ଆମେ ପଡ଼ି ରହିବା। ବାଲ୍ଡ ମାନେ କ'ଣ କହିଲ? ଥୁଣ୍ଟା ପରଛ କହନ୍ତି ନା, ସେଥିରେ ନା ପତ୍ର ଥିବ ନା କିଛି ଥିବ। ଆଉ ସର୍ ମାନେ କ'ଣ କହିଲେ ପ୍ଲେସ୍ ଏ ଶୁଖିଲା ଶୁଷ୍କ। ବୁଝିଲେ ତ? ମୁଁ କ୍ଲିୟର କରି ବୁଝେଇ ଦେଉଛି। ପିଲା ଦେଖ ମୁଁ ଭଲ କି ବୁଝେଇ ଦେଉଛି। କହୁଛି ଇଟ୍ ଇଜ୍ ନଟ୍ ଗ୍ରୋଇଂ ଲାଇକ୍ ଏ ଟ୍ରି ଇନ୍ ବଟ୍ ଡଥ୍ ମେକ୍ ଦ ମ୍ୟାନ୍ ବେଟର। ଅର୍ଥାତ୍ ବିଶାଳକାୟ ଗଛ ହେଇକି ମଣିଷ ବଢ଼ିବା ବି ଏଇଟା ଗୋଟେ ମଣିଷ ବେଟର କେବେ ଭଲ ହେବନି। ଆର୍ ଷ୍ଟାଣ୍ଡିଂ ଲଙ୍ଗ୍ ଆଣ୍ଡ ୱେକ୍ ଦ 300 years। ଅର୍ଥାତ୍ ୱେକ୍ ଟ୍ରି ପରି 300 ବର୍ଷ କାଳ ଯଦି ମଣିଷ ବଞ୍ଚି ରହେ ୱେକ୍ ଗଛ ପରି, ଟୁ ଫଲ୍ ଏ ଲଙ୍ଗ୍ ଆଟ୍ ଲାଷ୍ଟ, ଡ୍ରାଏ, ବାଲ୍ଡ ଆଣ୍ଡ ସୋର୍। ଅର୍ଥାତ୍ ଶୁଖିଲା ଥୁଣ୍ଟା ଗଛ ଭଳି କାଠ ଗୁଣ୍ଡି ପରି ପଡ଼ି ରହିବ। ବୁଝିଲେ ନା? ପ୍ରଥମେ ପିଲେ କିଛି କବି କ'ଣ କଲେ, ମଣିଷକୁ ଗୋଟେ ୱେକ୍ ଟ୍ରି ବା ବିଶାଳକାୟ ଗଛ ଏବଂ ୱେକ୍ ଟ୍ରି ସହିତ ତୁଳନା କଲେ। ଏବଂ ସେକେଣ୍ଡରେ କବି ଏଠି ମଣିଷକୁ କ'ଣ ନା ଲିଲି ସହିତ ତୁଳନା କରିଛନ୍ତି। ଦେଖ ପଢ଼ିବା।
ए लिली आफेडे अर्थ लिली बा कईर आइस कौन गोटे दिन फुटब से संध्या बेलू से कौन मलिन पड़ज तेणु ए लिली आफेडे अर्थ गोटे दिन कई इज फियर फार इन मी बोले फियर मैंने कौन कहला सफा व सुंदर ठीक है ना अर्थात बोले कौन देखिए इन फियर फार इन मी अर्थात मे मासर जो कई फूल गोटे दिन पे फुलने बहुत सुंदर देखा जाए ना ऑल्दो इट फॉल एंड डाई दैट नाइट ऑल्दो माने जदियो इट फॉल माने पड़ी जाउछ डाई दैट नाइट डाई माने कौन मरी जाउछ जदि बा ये सकाल फुटिकी संज को पड़ी बलन पड़ी जा मरी जाउछ किंतु गोटे दिन है से बहुत सुंदर देखा किए लिली हेल्ले बुझीगला ना अर्थ कई फूल गोटे दिन पे मे मासरे फुटे जी कि सकाल है कि सूर्योदय है फुटब संज है से फल मन मलिन पड़ी नष्ट हो मरीजे बोली कवि कहते किंतु जी समय फुटे बहुत सुंदर देखा जाए इट वाज द प्लांट एंड फ्लावर ऑफ लाइफ ये लाइट मान आलोक नुह ये आनंद ठीक है कौन देख बुझे अर्थात इट वाज ए प्लांट ये हूँ एमती गोटे प्लांट फ्लावर ऑफ लाइट अर्थात बहुत आनंद दिए बहुत शांति आनंदर फूलटी ये प्लांट रे जो फूलटी फुटे बहुत आनंद दिए समस्त के अट्राक्शन कर दिए अट्राक्टिव एमती आपके फ्लावर था समस्त अट्राक्टिव हो जाती फूल इन स्मॉल प्रोपोर्शन वी जस्ट ब्यूटी सी प्रोपोर्शन कौन अवधि अर्थात कई फूलटी खूब कम समय पे फुटिले आम तार सुंदरता को देखु नहीं कि जिते कम समय बंचले तार सौंदर्यता को आम देखु केते सुंदर होता है फूल देखा पिले पोखरी कईटे फुटी जेको छोट रू बड़ पर्यंत समस्त को तार आई जो सुंदरता पड़े समस्त की अट्राक्टिव लगे समस्त देखते नहीं कि इन शॉर्ट मेजर्स लाइफ में परफेक्ट भी इन शॉर्ट मन को स्वल्प मेजर लाइफ मन स्वल्प जीवन में परफेक्ट अर्थात परिपूर्ण हो पार अर्थात पिले कई जदि गोटे दिन पे आसी से गोटे दिन भितर ता जीवनटा परिपूर्ण हो कारण समस्त प्रति कौन अट्राक्शन होती ठीक है तेणु एम शिक्षा पाइले वही गछा पीरी 30 वर्ष बंचा अपेक्षा कई फूल पीरी गोटे दिन पे बंचा पछे गोटे कौन आम जीवन टाक आम सार्थक कर कई फूल बोली ठीक है ये गोटाक थी तुम नोबेल नेचर पोएम मुझे आशा करुच्ची पिला तुम समस्ते ये बुझीपार जदि मो वीडियो तुम भल लगुच लाइक कर शेयर कर सब्सक्राइब कर थैंक यू।